ଛକ ଅଛି କାଇଁ ମୋ ମାଣ୍ଡୁ ତ ଏଠି କାଇଁ ଦିଶୁନାହିଁ। ତମେ କୋଉଠି? ମାଣ୍ଡୁ ତମେ କୋଉଠି? କୋଉ ପଟେ ବରଗି ଏପଟେ। ହଁ ମୋ ମାଣ୍ଡୁ କଣ ହେ ଖାଲି ଅଭଦ୍ର ଗାଳି କରି ଡାକୁଛ? ମୁଁ ଅଭଦ୍ର କେତେବେଳେ କହିଲି? ମୁଁ ବରଗି ଏପଟେ ହେ ବୋଲି କହିଲି। ଆହୁରି ମୁଁ ହେ କହିଛି। ହେ ବୋଲି ଯୋଉ କହିଲ ଯେ ଯୋଉ ବରଗିଆ ଯୋଉ ଗାଳି କଲ ସେଟା ଭଦ୍ର ଗାଳିଟା। ବରଗିଆ ଗାଳି ଦେଇ କିଏ ଜାଣିଛି ମୋ ବୋଉ ତ ବାବା ଡାକିଲା ନ ଶୁଣିଲେ ବରଗିଆ ଡାକୁଛି ଆଉ। ହଁ ଆଉ ଜାଣିବା ଦରକାର ନାହିଁ। ଏଠି କଣ ପାଇଁ ଡାକିଛ କୁହ? କହିବି ହଁ କହୁନା କୁହ। କହିବି ମତେ 50,000 ଟଙ୍କା ଦରକାର। 50,000 ଟଙ୍କା କଣ ଦରକାର? 50,000 ମୋ ପାଖରେ ତ ସେତିକି ପଇସା ନାହିଁ। ହେଲେ ଦବନି ତ? ହଉ ମୁଁ ଯାଉ। ଆରେ ଶୁଣ ରାଗୁଛ କଣ ପାଇଁ? ରହିଥ ଦଉଛି। ଏଇ ନିଅ ଯେ 50,000 ଟଙ୍କା। ହେଲା ଯେ ଏତେ ପଇସା ନେଇକି ତମେ କଣ କରିବ? ମୁଁ ଏତେ ପଇସା କଣ କରିବି? ମୁଁ କହିପାରିବିନି। ବାପାକୁ କହିବି କଲ୍ କରିକି କହିଦେବି। ହଉ ମୁଁ ଯାଉଛି। ହେ ପ୍ରଭୁ ମୋ ଡାକ ଶୁଣିଲ। ମୁଁ ଯାଉଛି 3ଟା ଘିଅ ଦୀପ ଲଗେଇଦେବି।